କରୋନା ଟୀକା ପାଇଁ ପ୍ରସ୍ତୁତି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ଗୋଟିଏ ଷ୍ଟିଅରିଂ କମିଟି ସହ ଦୁଇଟି ଟାସ୍କଫୋର୍ସ ଗଠନ ପାଇଁ ପ୍ରସ୍ତାବ ପ୍ରତି ସପ୍ତାହରେ ହେବ ବୈଠକ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ପ୍ରଥମେ ଟୀକା ଶ୍ରୀମନ୍ଦିର ସମେତ ଅନେକ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କୋଭିଡ୍ ନିୟମ ପାଳନ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଅନ୍ୟ ରାଜ୍ୟ ପରି ଶ୍ରୀମନ୍ଦିର ଖୋଲିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ ଆଜି 1709 ନୂଆ ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟାଇନ୍ରୁ 985 ଓ ସ୍ଥାନୀୟ ସଂକ୍ରମଣ 724 ଚବିଶ ଘଣ୍ଟାରେ ପୁଣି 11 ମୁଣ୍ଡ ନେଇଛି ମହାମାରୀ ମୟୂରଭଞ୍ଜ ବୈଦପୁର ଗାଁରେ ଅଭାବନୀୟ ଘଟଣା ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର ତିନି ଜଣ ଗୁରୁତର ଘରୋଇ କଳିରୁ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ବହୁର ଉଦ୍ୟମ ବଞ୍ଚାଇବାକୁ ଯାଇ ଶାଶୁ ଓ ସ୍ୱାମୀ ଗୁରୁତର ଭଦ୍ରକ ମାଧପୁର କଣ୍ଡିଆ ସାହିରେ ବୋମା ମାଡ଼ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଟେକା ପଥର ମାଡ଼ ଜଣେ ଆହତ ଚାନ୍ଦପାଲି ମେଡିକାଲରେ ଭର୍ତ୍ତି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍ ପାଇଁ ଜୋରଦାର ପ୍ରଚାର ଏନ୍ଡିଏ ପାଇଁ ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ଅଭିଭାଷଣରେ ବିରୋଧୀଙ୍କୁ କଡ଼ା ସମାଲୋଚନା କଲେ ମୋଦି ଆଜି ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ ମଇଦାନରେ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ ବାଲେଶ୍ୱର ଓ ତିର୍ତ୍ତୋଲରେ ପ୍ରଚାରରେ ହେଭିୱେଟ୍ ନେତା ବିଭିନ୍ନ ସ୍ଥାନରେ ତିନି ଦଳର ରୋଡ୍ ଶୋ ରାଜ୍ୟବାସୀଙ୍କୁ ସୁଶାସନ ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ପିଏସ୍ସି ତାଲିକାରୁ ଆସିଲା ସାଂଘାତିକ ତଥ୍ୟ ଦେଶରେ ସୁଶାସିତ ଏବଂ ଖରାପ ଶାସିତ ରାଜ୍ୟ ଭିତରେ ତଳଆଡ଼ୁ ତିନି ନମ୍ବରରେ ଓଡ଼ିଶା